କଅଁଳ ବୟସର ନିଷ୍ପାପ ଶିଶୁଟିଏ ଘରର ଚାରିକାନ୍ଥ ଭିତରେ ନିଜକୁ ବନ୍ଦ କରିଦେଇ ଏକୁଟିଆ ଓ ନୈରାଶ୍ୟପୂର୍ଣ୍ଣ ଜୀବନ ବିତାଉଛି, ଆଉ ଜୀବନର ଜଞ୍ଜିର ଭିତରେ ଅହର ଖୋଜୁଛି ମାଆଙ୍କୁ ବାପାଙ୍କୁ। ହେଲେ ବାପା ମା କିନ୍ତୁ ଚାଲିଯାଇଛନ୍ତି ପରପାରିକୁ ଅଫେରା ବାଟ ଦେଇ। ଏଚ୍ଆଇଭିର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ସେମାନେ ଆଖି ବୁଜିଦେବା ପରେ ଏବେ ଏକୁଟିଆ ଜୀବନ ସହ ସଂଘର୍ଷ କରୁଛି ଏହି କୁନି ଝିଅଟି, କାରଣ ସେ ବି ଏଚ୍ଆଇଭିର ପଞ୍ଝାରେ ପଡ଼ି କଲବଲ। କେବଳ ମାଉସୀଙ୍କଠାରୁ ମାଆଙ୍କ ଅନୁଭବ ଓ ମାମୁଙ୍କଠୁ ବାପାର ସ୍ପର୍ଶ ପାଇ ବାକି ତକ ଜୀବନ କାଟୁଛି ସେ। କହିଲା କ'ଣ ଆମେ ଜାଣିନୁ, ଆମେ ବି ତ ଆଗରୁ ଜାଣିନଥିଲୁ କିଛି, ଜାଣିକି ଯେବେ ଆମେ ନେଇକି ଆସିଲୁ ଶୁଣିକି ଦେଖିଲୁ ଭଉଣୀକି ନେଇକି ଆସିକି ଚେକ୍ କଲାବେଳେ ଭଉଣୀକି ଅଛି, ଆଉ ଆମେ ଜାଣିଛୁ ଆଗକୁ ଆମ ଝିଅକୁ ଅଛି ବୋଲି ରୋଗଟା ଭଲ ହେବାର ନାହିଁ ଯେଉଁ ପର୍ଯ୍ୟନ୍ତ ମାନେ ଇଏ ଅଛି ଲୋଭ ଅଛି ନା ନାହିଁ, ମେଡ଼ିସିନ ଏସବୁ ଦେଇକି ତାକୁ ଦବେଇକି ରଖିବୁ। ଆଉ ଏପଟେ ଅନ୍ତର୍ଯୁଦ୍ଧରେ ବିଜୟ ଲାଭ କରିବାକୁ ପଣ କରିଛନ୍ତି ଏଚ୍ଆଇଭି ସଂକ୍ରମିତ ମା ଝିଅ। ଏଚ୍ଆଇଭି ସଂକ୍ରମଣରୁ ସ୍ୱାମୀ ବି ବାଦ ପଡ଼ିନାହାନ୍ତି, ସାରା ପରିବାର ଏବେ ଏଚ୍ଆଇଭି ଦ୍ୱାରା କବଳିତ। ଗର୍ଭଧାରଣ ପୂର୍ବରୁ ପତ୍ନୀ ଜାଣିନଥିଲେ ସେ ଏଚ୍ଆଇଭି ଦ୍ୱାରା ସଂକ୍ରମିତ ବୋଲି, ତେବେ ଦେହ ଖରାପ ହେବାରୁ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଇଥିଲେ ଏବଂ ଝିଅ ଜନ୍ମ ପୂର୍ବରୁ ରକ୍ତ ପରୀକ୍ଷା ପରେ ସେ ଏଚ୍ଆଇଭି ଦ୍ୱାରା ସଂକ୍ରମିତ ବୋଲି ଜାଣିବାକୁ ପାଇଥିଲେ। ମୁଁ ଯେତେବେଳେ ବ୍ଲଡ଼ ଟେଷ୍ଟ କରିକି ଆଣିଥିଲି ସିଏ ତ ନେଗେଟିଭ ବ୍ଲଡ଼ ହିଁ ମୋତେ ଦେଇଥିଲେ, ଆଉ ଦେଲା ପରେ ମୋର ପଜିଟିଭ ଆସିଲା ଯେତେବେଳେ ସେତେବେଳକୁ ମୋ ଝିଅ ପେଟରେ, ତାପରେ ମୋ ଝିଅ ପେଟରେ ରହିଲା ପରେ ମୋ ନେଗେଟିଭ ମାନେ ପଜିଟିଭ ଆସିଲା। ପଜିଟିଭ ଆସିଲା ପରେ ମୁଁ ଆଉ କ'ଣ ମାନେ ସେଇଟା ତ ମୁଁ କିଛି ଜାଣିନି ନା ଯେ ଆକ୍ଚୁଆଲି ବ୍ଲଡ଼ ଦେଇକି ହେଲା କି କ'ଣ ହେଲା, ମୁଁ ବି ନିଜେ ହିଁ ଜାଣିପାରୁନି। ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିରୁ ମିଳିଥିବା ତଥ୍ୟ କହୁଛି ଗତ 17 ବର୍ଷ ଭିତରେ ଓଡ଼ିଶାର ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 43,187, ସେମାନଙ୍କ ମଧ୍ୟରୁ 6,610 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇସାରିଛି। ବଳକା ସଂକ୍ରମିତଙ୍କ ଚିକିତ୍ସା ଜାରି ରହିଛି, ତେବେ ଆଶ୍ୱସ୍ତିର ଖବର ହେଉଛି ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ କମିବାରେ ଲାଗିଛି। ସଚେତନତା ବୃଦ୍ଧି ପାଉଥିବାରୁ ମୃତ୍ୟୁହାର 57% ହ୍ରାସ ପାଇଛି। ତେବେ ସରକାରଙ୍କ ଲକ୍ଷ୍ୟ ରହିଛି 2030 ସୁଦ୍ଧା ସାରା ଓଡ଼ିଶାକୁ ଏଡ୍ସ କବଳରୁ ମୁକ୍ତ କରାଯିବ। ଓଭର ଦ ଇୟର୍ସ ଯଦି ଆମେ ଦେଖିବା ତାହେଲେ ନିଶ୍ଚିତ ଭାବରେ ଇଟ୍ ଇଜ୍ ଇନ୍ ଏ ଡିକ୍ଲାଇନିଂ ଟ୍ରେଣ୍ଡ। 57% ଇନଫେକ୍ସନ୍ ଡିକ୍ଲାଇନ୍ କରିଛି ଓଡ଼ିଶାରେ। ଆମର ଏଇ ଯେଉଁ ୱାର୍ଲଡ ଏଡ୍ସ ଡେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସଚେତନ ହେବା, ଆମେ ଅନ୍ୟକୁ ମଧ୍ୟ ସଚେତନ କରିବା। ଆସନ୍ତାକାଲି ସାରା ବିଶ୍ୱ ପାଳିବ ଏଡ୍ସ ଦିବସ, ଏଡ୍ସର ନିରାକରଣ ପାଇଁ ଚାଲିବ ପ୍ରଚାର ପ୍ରସାର। ଏ ବର୍ଷର ଥିମ୍ ରହିଛି ମାଇ ହେଲ୍ଥ ମାଇ ରାଇଟ୍।